ବସନ୍ତ କୁମାରୀ ଦେବୀ। ବସନ୍ତ କୁମାରୀ ଦେବୀ 12 ମାର୍ଚ୍ଚ 1931 ଜନ୍ମଗ୍ରହଣ କରି 14 ମେ 1998 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଓଡ଼ିଆ ଲେଖିକା ଓ ଅନୁବାଦିକା ଥିଲେ। ତାଙ୍କର ଜନ୍ମସ୍ଥାନ ପାର୍ବତୀପୁରମ ଆନ୍ଧ୍ରପ୍ରଦେଶରେ ହୋଇଥିଲା। ବୃତ୍ତିରେ ସେ ଜଣେ ଗାଳ୍ପିକା ଓ ଅନୁବାଦିକା ଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଆରତି ଉପନ୍ୟାସ, ଶତାବ୍ଦୀର ପ୍ରତିଧ୍ୱନି, ଗଳ୍ପ ସଂକଳନ ଥିଲା। ତାଙ୍କର ଜୀବନସାଥୀଙ୍କ ନାମ ଥିଲା ସର୍ବେଶ୍ୱର ଦାସ। ଆଦ୍ୟ ଜୀବନରେ ବସନ୍ତ କୁମାରୀ ଦେବୀ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ପାର୍ବତୀପୁରମରେ 1931 ମସିହା ମାର୍ଚ୍ଚ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଉସା ଥିଲେ ଜଣେ ଐତିହାସିକ ତଥା ସାହିତ୍ୟକ ପଣ୍ଡିତ ସତ୍ୟନାରାୟଣ ରାଜଗୁରୁ। ଏହି ପିଉସାଙ୍କ ଉତ୍ସାହ ଓ ପ୍ରେରଣାରେ ଅନୁପ୍ରାଣିତ ହୋଇ ନିଜର ସାହିତ୍ୟ ଜୀବନ ଆରମ୍ଭ କରିଥିଲେ। ବସନ୍ତ କୁମାରୀ ନିଜର ପ୍ରଥମ ଉପନ୍ୟାସ ମୁଖବନ୍ଧରେ ଲେଖିଛନ୍ତି। ଏହି ମୁଖବନ୍ଧରୁ ଜଣାଯାଏ ଯେ ସେ ମାତ୍ର 15 ବର୍ଷ ବୟସରୁ ସାହିତ୍ୟ ସୃଷ୍ଟି କରିଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ପ୍ରଥମ ଗଳ୍ପ ହେଉଛି ମାତୃସ୍ନେହ। ସେତେବେଳର ବିଶିଷ୍ଟ ସାହିତ୍ୟ ପତ୍ରିକା ସହକାରରେ 1947 ମସିହାରେ ପତ୍ରିକାରେ ତାଙ୍କ ନାମ ଶ୍ରୀମତୀ ବସନ୍ତଲତା ଦେବୀ ବୋଲି ଉଲ୍ଲେଖ ହୋଇଛି। ତାଙ୍କର ପ୍ରଥମ ଉପନ୍ୟାସ ଆରତି ପ୍ରକାଶିତ ହୋଇଥିଲା ଯେତେବେଳେ ତାଙ୍କୁ 18 ବର୍ଷ ହୋଇଥିଲା। ସେତେବେଳର ସାମାଜିକ ସ୍ଥିତି ଓ ନାରୀର ଅବସ୍ଥା ଏହି ଉପନ୍ୟାସରେ ପ୍ରତିଫଳିତ ହୋଇଥିଲା। ବସନ୍ତ କୁମାରୀଙ୍କ ରଚିତ ଅନ୍ୟ କେତୋଟି ଉପନ୍ୟାସ ହେଉଛି ଝଡ଼, ସୁରମା, ନଦୀର ନାମ ରୂପମତୀ, ନଷ୍ଟ ନୀଡ଼ର ବିହଙ୍ଗୀ। ଗଳ୍ପ ସଂକଳନରେ ବୃତ୍ତଚ୍ୟୁତ ଓ ଅନ୍ୟାନ୍ୟ ଗଳ୍ପ। ପ୍ରକାଶକ ସର୍ବେଶ୍ୱର ଦାସ, 2002, ଭୁବନେଶ୍ୱର। ନାସ୍ତିକ ଓ ଅନ୍ୟାନ୍ୟ ଗଳ୍ପ, ରାତ୍ରିର ତପସ୍ୟା, ଶତାବ୍ଦୀର ପ୍ରତିଧ୍ୱନି, ଉଚ୍ଛ୍ୱାସ। ଶିଶୁ ସାହିତ୍ୟ ମଧ୍ୟରେ କାହାଣୀ ପେଡ଼ି। ଅନୁବାଦ ବିନ୍ଦୁର ପୁଅ, 1980, ଗଣଦେବତା, ପଞ୍ଚଗ୍ରାମ, ବକୁଳ କଥା। ସେ ଅନେକ ପୁରସ୍କାର ଓ ସମ୍ମାନ ମଧ୍ୟ ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଅନୁବାଦ ପାଇଁ ପାଇଥିଲେ 1999 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1999 ମସିହାରେ ବକୁଳ କଥା ପାଇଁ ପାଇଥିଲେ।